କହିବି ଦେଖନ୍ତୁ ବର୍ତ୍ତମାନ ଏକୋଇଶ ବର୍ଷର ଯୋଉ ବିଜେଡି ଶାସନ ଚାଲିଛି ଏ ଗୋଟେ ରାବଣ ରାଜ୍ୟ ଭଳିଆ ଆମ ପାଖରେ ପହଞ୍ଚିଛି। ଏଠି ପ୍ରତିଦିନ ଶିଶୁଟେ ହଉ ନିଷ୍ପାପ ଶିଶୁଟେ ଝରି ପଡୁଛି, ମହିଳାଟେ ହଉ ନିଶ୍ଚୟ ଭାବରେ ଶିକାର ହଉଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏଠି ଦୁଇ ଜଣକୁ ମୁଁ କହିବି, ଦୁଇ ଜଣ ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ବେଟି ବଚାଓ ବେଟି ପଢାଓ, ସେତେବେଳେ ମହିଳା କାହିଁକି ଆମର ଭାରତ ବର୍ଷ ପୃଥିବୀ ଭିତରେ ଭାରତ ବର୍ଷ କାହିଁକି ମହିଳାରେ ଅସୁରକ୍ଷିତ ରହୁଛି? ସେମିତି ଓଡ଼ିଶାକୁ ଯଦି ଆସିବା, ଓଡ଼ିଶା ନିଶ୍ଚିତ ଭାବରେ ମହିଳା ଏଥିରେ ଏକଦମ ଭାବରେ ଅସୁରକ୍ଷିତ ରହୁଛି। ଆପଣ ଯଦି ଦେଖନ୍ତୁ ବିଗତ ଦିନର ଦେଖିବେ, ଯଦି ଆପଣ କେନ୍ଦ୍ରାପଡ଼ା ଇସ୍ୟୁକୁ ହଉ ଯାଜପୁରଠୁ ହଉ, ଏମାନେ ପରୀ ରଥ ଯୋଉ କହିଲେ, ମୁସ୍କାନ କହିଲେ, ସ୍ମାଇଲ କହିଲେ, ବାସ୍ତବରେ ଯଦି ପରୀର ମା ଆଜି 11 ଦିନରେ ତା ଝିଅକୁ ଦେଇପାରୁନଥିଲା ଘିଅ ସପେ, ତାହେଲେ ସେଠି ମୁସ୍କାନ ରଥର ମୂଲ୍ୟ କଣ ରହିଲା, ସ୍ମାଇଲ ରଥର ମୂଲ୍ୟ କଣ ରହିଲା? ଏସବୁ ରଥର ଯୋଉ କରିଛନ୍ତି ନବୀନ ବାବୁ ଯୋଉ କରିଛନ୍ତି, ଗୋଟେ ହାସ୍ୟାସ୍ପଦ। ଦେଖନ୍ତୁ ଯୋଉଦିନ ତାଙ୍କ ପ୍ରତିଷ୍ଠା ଦିବସରେ ସେ ଭାରି ଭାବ ବିହଳରେ କହୁଥାନ୍ତି ଯେ ମୁଁ ନାରୀମାନଙ୍କ ପାଇଁ ମୋର ବହୁତ ମମତା। ବାସ୍ତବରେ ନାରୀମାନଙ୍କ ପାଇଁ ତାଙ୍କର ମମତା କେବଳ ଇଲେକ୍ସନ ବେଳେ ଆସେ, ଯେତେବେଳେ ଇଲେକ୍ସନ ସେତେବେଳେ କରିବାକୁ ଯାଆନ୍ତି, ଲୋକ ମହିଳା ଯୋଉ ମିଶନ ଶକ୍ତିକୁ ହାଇଜାକ୍ କରନ୍ତି, ମହିଳାମାନଙ୍କ ଭୋଟ ବ୍ୟାଙ୍କକୁ ହାଇଜାକ୍ କରିବା ପାଇଁ ସେ କେବଳ ସେତେବେଳେ କହନ୍ତି ଯେ ମୁଁ ମହିଳାମାନଙ୍କ ସହିତ ରହିଛି। ଯଦି ବାସ୍ତବରେ ମହିଳାମାନଙ୍କ ସହିତ ତମେ 50% ମହିଳାମାନଙ୍କୁ ରଖିବାକୁ ରାଜନୀତି ସ୍ତରଠୁ ହଉ ସବୁଥିରେ ଆଣିବାକୁ ଆବଶ୍ୟକତା ରହିଛି, ତାହେଲେ ପ୍ରତି ମହିଳା ଯୋଉ ସରପଞ୍ଚ ଅଛନ୍ତି ସେଠି ମହିଳା ସରପଞ୍ଚ ମାନେ କାମ ନ କରିକି ତାଙ୍କ ଶାସନ କାଳରେ ତାଙ୍କ ସ୍ୱାମୀମାନେ କାହିଁକି କାମ କରୁଛନ୍ତି? ବିଗତ ଦିନରେ ଆପଣ ଦେଖନ୍ତୁ ସ୍ମିତା ବିଶ୍ୱାଳଙ୍କ କଥା, ସେଠି ମହିଳା ସରପଞ୍ଚ ଥାଇକି ମଧ୍ୟ ତାଙ୍କ ସ୍ୱାମୀ ସେଠି ରାଜତ୍ୱ କରୁଥିଲେ, ଏଇଟା କଣ ମହିଳାମାନଙ୍କୁ ସେ ସୁରକ୍ଷା ଦଉଥିଲେ କି? ସେଠି ମହିଳାମାନଙ୍କୁ ସୁରକ୍ଷା ଦଉନାହାନ୍ତି, ସେ ମହିଳାମାନଙ୍କୁ କେବଳ ରାଜନୀତିକରଣ ପାଇଁ ତାଙ୍କର ଦୃଢ଼ ନକ ସଜେଇଛନ୍ତି।